ହୃଦୟ ଜାଣେ ଜଣେ, ଯାହାକୁ ଭଲ ପାଏ ତାକୁ ନ ବୁଝି ନ ସୁଝି କି ଏତେ ଭଲ ପାଏ, ହୃଦୟ ବୁଝି ଜଣେ। ନମସ୍କାର, ମୁଁ ସମ୍ବିତ, ଆପଣଙ୍କୁ ମୋର ଆଉ ଏକ ଭିଡ଼ିଓର ଜୁହାର। ତ ଆଜି ମୋ ଚ୍ୟାନେଲ୍ କିସ କଲା ସେରେ ଚାଲନ୍ତୁ ଦେଖିବା ଗୋଟିଏ ନୂଆ ଟ୍ୟାଲେଣ୍ଟ। କିସ କଲା ସେ? ତ ଆଜି ଏଇ ଭିଡ଼ିଓରେ ମୁଁ କହିବି, କାହାର କି ଫ୍ରଷ୍ଟ୍ରେଟ୍ କରିବିନି, ଗୋଟେ ଭଲ କଥାଟି କହିବି ଆପଣମାନଙ୍କୁ, ଟ୍ୟାଲେଣ୍ଟ କେମିତି ଆବିଷ୍କାର ହୁଅନ୍ତି। ଠିକ୍ ଅଛି, କିଛି ତ ଭଲ ଟ୍ୟାଲେଣ୍ଟ ଥାଆନ୍ତି, ଯେଉଁଗୁଡ଼ା କି ଭଲ ଟ୍ୟାଲେଣ୍ଟ ଥାଆନ୍ତି, ସେମାନେ ଆଗକୁ ଆସନ୍ତି, ଆଉ କିଛି ଆସିପାରନ୍ତିନି। ତ ସେମିତି ତ ଅନଟ୍ୟାଲେଣ୍ଟ ତ ବହୁତ ଅଛନ୍ତି, ସେମାନେ ବହୁତ ଆଗକୁ ଅଛନ୍ତି। କିଛି ଟ୍ୟାଲେଣ୍ଟ ନଥାଇ ବି ସେମାନେ ବହୁତ ଆଗକୁ ଯାଇଛନ୍ତି। ତ ଆଜି ମୁଁ ଯାହା ବିଷୟରେ କଥା ହେଉଛି, ଆପଣ ଜାଣିସାରିବେନି। ସସ୍ମିତା ଜେନା, ଯିଏ ଦିନେ ଲିଙ୍ଗରାଜ ମନ୍ଦିରରେ ବସି ଭିକ୍ଷାବୃତ୍ତି କରୁଥିଲେ, ସିଏ ଆଜି ଭାଇରାଲ ସିଙ୍ଗର। ତ ଯିଏ ଦିନେ ଥିଲେ ଭିକ ମାଗି ଚଳୁଥିଲେ ତାଙ୍କ ପରିବାର, ତ ସିଏ ଆଜି ଦିନେ ହେଇଛନ୍ତି ସିଙ୍ଗର, ଭାଇରାଲ ସିଙ୍ଗର, ଭଲ ଗୀତ ଗାଉଛନ୍ତି। ତ ତିନିଟା ଗୀତ ତାଙ୍କର ଲଞ୍ଚ ହେଇଛି। ଗୋଟେ ଗୀତ ହେଉଛି 2 ମିଲିୟନ୍ କ୍ରସ୍, ଆଉ ଗୋଟେ 1 ମିଲିୟନ୍ କ୍ରସ୍ କରିସାରିଛି, ତ ଆଉ ଗୋଟେ ମିଲିୟନ୍ ଛୁଇଁବାକୁ ଯାଉଛି। ତ ସିଏ ଭିକାରୁଣୀ ସାଜିଥିଲେ କାହିଁକି? କାହିଁକିନା ତାଙ୍କ ସ୍ୱାମୀ କ୍ରିମିନାଲ୍ ଥିଲେ। ସିଏ ଲଭ୍ ମ୍ୟାରେଜ୍ କରିଥିଲେ, ତ କ୍ରିମିନାଲ୍ ଥିଲା, ତ ତାଙ୍କ ସ୍ୱାମୀ ଛାଡ଼ିଥିଲେ। ତାଙ୍କର ଗୋଟେ ଛୋଟ ଝିଅଟିଏ ଅଛି। ଛୋଟ ଝିଅକୁ ନେଇ ସେ ଲିଙ୍ଗରାଜ ମନ୍ଦିରରେ ଭିକ୍ଷାବୃତ୍ତି କରୁଥିଲେ। ତ ସେଇଠି ଆମର ଜଣେ ଭାଇ, ମିଡ଼ିଆ ଭାଇ, ପ୍ରତିନିଧି ଚ୍ୟାନେଲ୍ରେ, ତ ସେ ତାଙ୍କୁ ସେଠି ଭେଟିଥିଲେ ଓ ତାଙ୍କୁ ପଚାରିଥିଲେ, ତୁମେ କାହିଁକି ଭିକ ମାଗୁଛ, କ'ଣ କରୁଛ? ସେ ସେଠି ଗୋଟେ ଗୀତ ବି ଗାଇଥିଲେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟା ଦେଖନ୍ତୁ। ସାର୍, ବାଧ୍ୟ ହେଇକି ଏଠି ଆସିକି ଭିକ ମାଗିକି ମାନେ ନେଇକି ଯାଏ ପଇସା ଆଉ ତାରି କାମରେ ଲଗାଏ। ଆଉ ପିଲା କାମ ପରିସ୍ଥିତି ଅଛି। ଆଉ ମା ଏକଲା ରହିଛନ୍ତି, ପାଞ୍ଚଟା ଭଉଣୀ। ପାଞ୍ଚଟା ଭଉଣୀରୁ ତ ତିନିଟାକୁ ସିଏ ଲୋକ ଘରେ ରହିକି କାମ କରୁଛନ୍ତି, ଆଉ ଗୋଟେ ଭଉଣୀ ଘରେ ଅଛି। ତ ମୁଁ ଗୋଟେ ମ୍ୟାରେଜ୍ କରିସାରିଲା ପରେ ବି ଘରେ ରହିଥିଲି। ତାପରେ ମୋ ସ୍ୱାମୀ, ସେ ସେମିତି କ୍ରିମିନାଲ୍ ଟାଇପ୍ର, କ୍ରିମିନାଲ୍ ଛିନ୍ଦେଇ ମିନ୍ଦେଇ କରନ୍ତି। ସେ ତାକୁ ମୁଁ ଛାଡ଼ି ଦେଇକି, ଡିଭୋର୍ସ ଫିଭୋର୍ସ ଦେଇ ଦେଇକି ବାପ ଘରେ ଆସିକି ରହିଲି। ତାପରେ ରହିଲା ପରେ ଏଇ ପିଲାଟା ଜନ୍ମ ହେଲା। ହେଲା ପରେ ବହୁତ ଅଭାବ ସଳେ ହେଇଗଲି। ମା ବି ଚଳେଇ ପାରିଲେନି କି ମା କିଛି ପୋଷି ପାରିଲେନି। କହିଲେ, ତୁ ଯେଉଁଠି ହେଲେ କାମ କର। ତ ଏତେ ଛୋଟ ପିଲାକୁ ନେଇକି ମୁଁ କେଉଁଠି କାମ କରିବି? ମାନେ ମନା କଲେ ମୋତେ, କହିଲେ କାମ କରିବା ପାଇଁ ଦେବେନି ବୋଲି କହିକି ମନା କଲେ। କହିଲେ, ଯାହା ହେଲେ ବି ତୁମେ ଯେଉଁଠି ହେଲେ ଏବେ ଭିକ ଭିକ ମାଗିକି ନହେଲେ ପିଲାଟାକୁ ବଡ଼ କର। ତାପରେ ହେଲେ ଆପଣଙ୍କୁ ଗୋଟେ ଚାନ୍ସ ଦରକାର ଥିଲା, ଚାନ୍ସ ମିଳିଗଲା। ତ ମୁଁ ଚାହିଁବି ଆପଣଙ୍କୁ ଆଗକୁ ନିଅନ୍ତୁ ଭଗବାନ। ତ ମୁଁ ଗୋଟେ କଥା କହିବି ସୁସ୍ମିତା ଭଉଣୀକୁ ଯେ ଆପଣ ଭଲ ଗୀତ ଗାଉଛନ୍ତି। ଯେଉଁ ପରିସ୍ଥିତିରୁ ଆପଣ ଆସିକି ଏଠି ଏଇ ଜାଗାରେ ପହଞ୍ଚିଛନ୍ତି, ସେଇଭଳିଆ କିଛି କରିବେନି ପୁଣି ସେଇଠୁ ପୁଣି ସେଇ ପରିସ୍ଥିତିକୁ ଯିବା ପାଇଁ। ଗର୍ବ, ଅହଙ୍କାର କିଛି ଆଣିବେ ନାହିଁ। ଯଦି ଆପଣ ଗର୍ବ ଆଉ ଅହଙ୍କାର ଆଣିବେ, ସବୁ ମାଟିରେ ମିଶିଯିବ। ଏବେ ଆପଣ ଦେଖୁଥିବେ, ବହୁତ ଗର୍ବ କରୁଛନ୍ତି, ୟୁଟ୍ୟୁବରେ ଲକ୍ଷେ ଲକ୍ଷେ ସବସ୍କ୍ରାଇବର ରଖିକି ବହୁତ ଗର୍ବ ଅହଙ୍କାର। ସେମିତି କିଛି ଆଣିବେନି। ଆପଣ ଯେମିତି ସେଠି ବସି ଭିକ ମାଗୁଥିଲେ, ଆପଣ ଭାବି ନେବେ, ମୁଁ ଗୀତ ଗାଉଛି, ଭିକ ମାଗୁଛି, ମୋ ପରିବାର ପୋଷଣ କରୁଛି। ଯଦି ଆପଣ ଭାବିବେ, ମୁଁ ସିଙ୍ଗର, ମୁଁ ଷ୍ଟାଇଲ୍ ମେଣ୍ଟେନ୍ କରିବି, ମୋ ଝିଅ ଜଡ଼ ଜଡ଼ ଯାଉ, ଆପଣ ଯେଉଁ ଝିଅକୁ ନେଇକି ସ୍ୱପ୍ନ ଦେଖିଛନ୍ତି, ତାକୁ ପୁରା କରିବେ। ଠିକ୍ ଅଛି, ଦୁନିଆକୁ ଦେଖେଇଦେବେ କି ଆପଣ ଭିକାରୁଣୀ ନଥିଲେ, ଭିକାରୁଣୀ ସଜା ଯାଇଥିଲା। ଠିକ୍ ଅଛି, ଟ୍ୟାଲେଣ୍ଟ ଏଠି ବହୁତ ଅଛି ଆପଣଙ୍କ ପାଖରେ। ତ ଆପଣ ଟ୍ୟାଲେଣ୍ଟ ଦେଖନ୍ତୁ ଆଉ ଟ୍ୟାଲେଣ୍ଟରେ ମୁଁ ଆପଣଙ୍କୁ ନମସ୍କାର କହୁଛି। ବହୁତ ବଢ଼ିଆ ଗୀତ ଗାଉଛନ୍ତି। ତ ମୁଁ ସମସ୍ତଙ୍କୁ କହିବି, ଚାହେ ୟୁଟ୍ୟୁବର ହଉ, ଚାହେ ମିଡ଼ିଆ ବାଲା ହଉ, ଚାହେ ଯଦି ଆପଣଙ୍କ ସାମ୍ନାରେ ଏମିତି ଟ୍ୟାଲେଣ୍ଟ ଅଛି, ତ ଆପଣ ତାକୁ ନିହାତି ଆଗକୁ ଆଣନ୍ତୁ। ଆଉ ଗୋଟେ କଥା କହିବି, ରାନୁ ମଣ୍ଡଳ ଭଳିଆ କେବେ ହେବେନି ସସ୍ମିତା ଦିଦି, ନହେଲେ ସେଇ ଭିକାରୀରୁ ସେଇ ଭିକାରୀ ନେଇଥିବେ। ଠିକ୍ ଅଛି, ତ ମୁଁ ଚାହିଁବି ଆପଣଙ୍କର ଗୀତ ଆଗକୁ ଯାଉ, ଆପଣ ବହୁତ ବଡ଼ ସିଙ୍ଗର ହୁଅନ୍ତୁ। ଆଜି କୁହନ ବାପି ସହ ଗାଇଛନ୍ତି, ସିଦ୍ଧାନ୍ତ ସାର୍ ବି ଆପଣଙ୍କୁ ପ୍ରଶଂସା କରିଛନ୍ତି। ମୁଁ ଚାହିଁବି ଆଗାମୀ ଦିନରେ ଆପଣଙ୍କ ସ୍ୱପ୍ନ ସୀମା ଦିଦିଙ୍କ ସହ ବି ପୁରା ହଉ, ହ୍ୟୁମାନ ସାଗର ବି ପୁରା ହଉ। ଭଲ ଭଲ ସିଙ୍ଗର ସହ ଗାଅ, ଆଗକୁ ଯାଅ ଓ ଆପଣଙ୍କ ଜୀବନଶୈଳୀକୁ ଆଗକୁ ବଢ଼ାଅ। ବାସ୍, ଏତିକି ମୁଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ। ଆପଣଙ୍କ ଦିନ ଭଲ ହଉ। ଜୟ ଜଗନ୍ନାଥ। ଗୀତକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।